ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତେଣୁ ସାରା ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ପାଳିତ ହେଉଛି ଏହି ଜନ୍ମାଷ୍ଟମୀ ପର୍ବ। ତେବେ ପୁରାଣ ପୃଷ୍ଠାରୁ ଜଣାଯାଏ, ସନାତନ ଧର୍ମ ଅନୁସାରେ ଆଜକୁ ପ୍ରାୟତଃ 4500 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଏହି ଧରାଭୂମିରେ ହୋଇଥିଲା, ତେଣୁ ସେହି ଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ଇସ୍କନ ଜଗନ୍ନାଥ ମନ୍ଦିରରେ ଶୁକ୍ରବାର ସକାଳଠାରୁ ଆରମ୍ଭ ହୋଇଯାଇଛି ଜନ୍ମାଷ୍ଟମୀ ପର୍ବ। ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି, ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ଦିନ ନନ୍ଦ ଉତ୍ସବ ପାଳନ କରାଯିବ। ତେଣୁ 3 ଦିନ ଧରି ଏଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ଆଜିର ଜନ୍ମାଷ୍ଟମୀ 2019 ଜଳେଶ୍ୱର ଇସ୍କନ ତରଫରୁ ପାଳନ କରାଯାଉଛି ବହୁତ ଧୁମ୍ଧାମ୍ରେ। ତାର ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତଙ୍କୁ ଯୋଡ଼ିବା, କାହିଁକିନା କଳିଯୁଗରେ ଇସ୍କନରେ ପ୍ରଭୁପାଦଙ୍କର ଇଚ୍ଛା ଯେ କଳିଯୁଗରେ ମାୟାର ପ୍ରଭାବରେ ସମସ୍ତେ ସମସ୍ତଙ୍କୁ ଭଗବାନ ବୋଲି କହିବେ, କିନ୍ତୁ କୃଷ୍ଣସ୍ତୁ ସ୍ୱୟଂ ଭଗବାନ, କୃଷ୍ଣ ହିଁ ଭଗବାନ, ସେ ଅନାଦିର ଆଦି କାରଣ। ସେ କୃଷ୍ଣଙ୍କର ଜନ୍ମାଷ୍ଟମୀ ଧୁମ୍ଧାମ୍ରେ ପାଳନ କଲେ ଆଉ ଯେଉଁ ଦେହଧାରୀ ସବୁ ଭଗବାନ ବାହାରିଛନ୍ତି ସଂସାରରେ, ସେ ଆଉ ଭଗବାନ ବୋଲେଇବେ ନାହିଁ, କେବଳ କୃଷ୍ଣ ହିଁ ଭଗବାନ ମାନି ଆମେ ସଂସାରରେ ରହିବୁ। ଏ ହେଉଛି ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।